हीराकुद जलभंडार रहस्य कहानी आमे खोजुछु। वर्तमान झारसुगुड़ा जिल्लार पदमपुर जेंटा भिखमपाली पाखे अछे आमे आज आसीछु। जय जगन्नाथ। पुरी जगन्नाथ नुहे, पदमपुर जगन्नाथ। इनु अच्छे जगन्नाथ मंदिर, सियाड़े अच्छे समलई मंदिर, तारा के अच्छे पद्मासिनी मंदिर। देखमा सब मंदिर गुटे गुटे करी बुड़ी भितरे आज मुई बुलुछे, आपण माने देखुछन मोर सांगे पद्मासिनी एपिसोड। ये जगार ना होछे पदमपुर। इटा गुटे विकसित नगर सभ्यता थिला। इन हजार हजार वर्षरु राजा माने, जमीदार माने आउ केते केते लोक आइले, केते आक्रमण हला, केते परिवर्तन हला, ये जगार इतिहास बहुत अच्छे। पदमपुर रे मिलीगला बौद्ध भिक्षु मानकर भिक्षा पात्र। के स्टार्ट हला मोर चैलेंज तरनाक जगह हटा होछे पद्मासिनी मंदिर। बहुत मुश्किल रे पहुँची छे। आज खुलमी मुई 3000 बरस रो इतिहास संबलपुर रो। वीडियो के स्किप नहीं करबे आउ पूरा देखबे हले आपण बुझी पारबे पदमपुर रो इतिहास अमर संबलपुर जल भंडार भीतर कहानी। 100 किलोमीटर अच्छे रायगढ़ आ आमे जाऊ छु रायगढ़ तोरा के भिखमपाली। भिखमपाली नो पुजारी पाली है करी आमे आपन को देखामु गुटे ऐतिहासिक मंदिर। गाड़ी भरी भरी करी कुइला जाऊ छे अमर थर्मल नेके। आमे पहुंची गलु न बंदबहाल नेके। आइटा थर्मल के गाड़ी जाऊ छे कुइला नै करी। आइनो आके जिमा आमे लखनपुर आ सेनु मेन हाईवे झारसुगुड़ा रायगढ़ हाईवे रे जिमा। ईप थर्मल बन्हरपाली लखनपुर कोइला माइंस रास्ता रे आमे जाउछु लखनपुर के। लखनपुर नु मेन हाईवे रे आमे जिमा भिखमपाली के। इटा कोइला माइंस से आपण माने देखुछन कोइला रो भंडार है अमर ब्रजराज नगर एरिया। सुगड़ा रायगढ़ एनएच इटा होचे छक। आमे पहुँची गलु न लखनपुर आई रुडे रुडे जिमा आमे भिखमपाली। इटा होचे गोविंदपुर छक। आई ठानु जैसन भीतर आड़े कोइली गुगर। इटा भी गुटे बड़ पिकनिक स्पॉट टे है। इटा पंचगा छक है, आपण मैंने देखी पारुथिबे दृश्य। सियाड़े गेट अच्छे एटा गाँ भितर के जीवार लगे। इड़े भी रास्ता मैंने अच्छे तार पचाड़े अच्छे पलसदा। आ आगाड़े आम जीमा भिखमपाली। भिखमपाली गाड़ी जेन जाऊे ये अच्छे भिखमपाली आड़े अच्छे रायगढ़ आईर आड़े मुई जिमी पुझारीपाली। पुझारीपाली गाँनु आर फाले अच्छे महानदी आटा डुंगा घाट नु हे करी आमे जिमा ऐतिहासिक मंदिर बुली। बाटे बाटे करी पहाड़ के पार हे करी भीतर के जिमा आमे पुझारी पाली। जगह रे मेन एनएच नु भीतर आड़े आला परे गुटे मैप अछे जेन ठानु रास्ता टा तीन भाग होछे बेले डोंगा घाट के जीवार लगी ई मैप टा हमकू सहाय्य करवा। जिमा डोंगा घाट के इड़े अच्छे पुझारीपाली कपिलापुर। सफा सुतरा बहुत सुंदर परिवेश। रास्तार सामनारे पाखे अच्छे पहाड़ के। आई पहाड़ रो तरा तरा जंगल रो जीवजंतु मैंने देखा जाए सन। तो ये रास्तार गला बेले बहुत सुंदर अनुभूति टे मिली पार्सी। कपिलापुर रो एम स्कूल है इटा जेंटा के रास्ता ऊपर अच्छे। आइनो आगाटे जीव आम पुझारीपाली डोंगा घाट। आज्ञा नमस्कार। नमस्कार। आपण को ना कणा आज्ञा? मोर ना गनुराम किसान। इटा काय काय द कपिलापुर।
ଆମେ ଶୁଣିଛୁ ଯେ କପିଲାପୁର ପୂଜାରୀପାଲି ଯେନ୍ଟା ଅଛେ ଆମର ଏଠାନ ରାୟଗଡ଼ ପାଖେ ଛତିଶଗଡ଼ ଓଡ଼ିଶା ବର୍ଡର୍ରେ ଏଇଟା ଯେନ୍ଟାକି ଭିକମପାଲି ଆମର ମେନ୍ ରାସ୍ତା ଉପରେ ଛକଟା ଅଛେ ଆଉ ଇନୁ ଭିତରକେ ମହାନଦୀ ଅଛେ ଆଉ ମହାନଦୀ ଭିତରେ ଗୋଟେ ମନ୍ଦିରଟେ ଅଛେ ପଦ୍ମାସିନୀ ମନ୍ଦିର ବୋଲିକରି ତ ଏଇଟା ଆପଣଙ୍କର ଗାଁ ପାଖେ ଯେହେତୁ ଅଛେ ତ ତାର ଇତିହାସ ବିଷୟରେ ଆମକୁ ଟିକେ ବତାବେ ମୋର ବୁଢ଼ୀ ଅଞ୍ଚଳ ହେବା ପରେ ମୋର କିଛି ଜାନକାରୀ ଅଛେ ଯେ ମନ୍ଦିରଟା ବୁଢ଼ୀ ହେବାର ପରେ ଇ ନୂଆ ବସ୍ତି ପୂଜାରୀ ପାଲି ଭିକମ ପାଲି ତି ନୂଆ କରିକିରି ମନ୍ଦିରକେ ବନେଇଛନ୍ ଆଉ ସେଠି ପୂଜକ ମାନେ ବି ନାଇଁନ ଆଉ ଶାସନ ତରଫ କିଛି ସହଯୋଗ ବି ନାଇଁ ମିଳିପାରି ଇହାଦେ ତକ ସେଟା ଗଭର୍ଣ୍ଣମେଣ୍ଟ ତରଫ କିଛି ମିଲ୍ସି କହିକିରି ପୂଜାରୀ ମାନେ କହୁଥିଲେ ଇଏ ଜଗନ୍ନାଥ ମନ୍ଦିରକେ ଜଗନ୍ନାଥ ମନ୍ଦିର ବି ଅଛେ ଆଉ ସମଲେଶ୍ୱରୀ ମନ୍ଦିର ବି ଅଛେ ପଦ୍ମାସିନୀ ବି ମନ୍ଦିର ଅଛେ ପଦ୍ମାସିନୀ ମନ୍ଦିରଟା କେତେ ମସିହାରୁ ଇନ ଅଛେ ଆଉ ବୁଢ଼ୀ ହେବାର ଆଗରୁ ଏଇଟା କେନ୍ତା ଜାଗା ଥିଲା ତାର ବିଷୟରେ ଟିକେ ବତାବେ ବୁଢ଼ୀ ଅଞ୍ଚଳ ପୂର୍ବୁ ଆମର ଏ ପଦମପୁର ତା ଅଞ୍ଚଳ ଥି ପ୍ରସିଦ୍ଧ ଥିଲା ବୁଢ଼ୀ ହେବା ପରେ ସବୁ ଉଜାଡ଼ ହେଇଯାଇଛି ଆଉ ଲୋକମାନେ ଛିନ୍ନ ଛତ୍ର ହେଇକିରି ବାହାରକେ ପଳେଇ ଗଲେ ଆଉ କିଛି ଲୋକ ଏଠାନେ ଆମେ ବସବାସ କରୁଛୁ ଆଉ ଲୋକମାନଙ୍କର ଅବସ୍ଥା ଟିକେ ଦିନହୀନ ମତ୍ସ୍ୟଜୀବୀ ମାନେ ଅଛନ୍ ଆଉ ଇନେ ମାଇନ୍ସ ପର୍ବତ ତରେ ମାଇନ୍ସଟେ ଖୋଲିଛେ ମାଇନ୍ସ ଭରସାଥି ଜିଉଛନ୍ ଇନେ ପଢ଼େ ଲିଖେ ଲୋକ ବି ଜାଗା ନାଇଁନ ହେନ୍ତି କରିକୁରା କରି ଜମି ବାଡ଼ି ବହୁତ କମ୍ ଅଛେ ହେନ୍ତି କରିକୁରା କରି ଇନର ଲୋକ ଆମେ ଜୀବନଯାପନ କରୁଛୁ ପଦମପୁର ନାଁଟା କେନ୍ତା ପଡ଼ଲା ଆଉ ଭିକ୍ଷୁ ପାଲିଟା ଭିକମ ପାଲି କେନ୍ତା ହେଲା ଟିକେ କହିବେ ବିଶ୍ୱସ୍ତ ସୂତ୍ର ଜାନକାରୀ ମିଳିଲା ଯେ ଆମେ ମିଟିଂ ଗୋଟେ ବସିଥିଲୁ ବାହାରୁ ଜଣେ ଅନ୍ୱେଷଣକର୍ତ୍ତା ଆସିଥିଲେ ସେମାନେ ଖୋଜ କରିକିରି ଆମକୁ ଜାନକାରୀ ଦେଇଥିଲେ କି ଇ ପଦମପୁର ନାଁଟା କେନ୍ତା ପଦମପୁର ହେଲା ତ ସେମାନେ କହିଥିଲେ କି ପଦମପୁର ଥି ଗୌତମ ବୁଦ୍ଧର ଗୋଟେ ଶିଷ୍ୟଟେ ଆସିକିରି ଇନେ ରହୁଥିଲେ ତାଙ୍କର ନାମ ଅନୁସାର ଥି ଇ ପଦମପୁରଟା ହେଲା ଆଉ ପଦ୍ମାସିନୀ ମନ୍ଦିର ବି ସେମାନଙ୍କ ଦ୍ୱାରା ସ୍ଥାପନା ହେଇଥିଲା କହିକିରି ଏନ୍ତା ଜଣା ପଡ଼ିଛେ ଆଉ ପଡ଼ିଥିଲା ତ ଇ ଆସେ ପାସେ ଯେନ୍ତା ଭିକମପାଲି ଗାଁ ଅଛେ ଇଟା ବୁଦ୍ଧର ଯେନ୍ ଶିଷ୍ୟ ଥିଲେ ସେ ତାଙ୍କର ଶିଷ୍ୟମାନେ ଭିକ୍ଷା କରି ଯାଉଥିଲେ ତ ସେ ଭିକ୍ଷୁକମାନେ ଭିକମପାଲି ହିଁ ରହୁଥିଲେ ତ ସେଟାକେ ଆଗ ଭିକମପାଲିର ନାଁ ତା ଭିକ୍ଷୁପଲ୍ଲୀ ଥିଲା ଇହାଦେ ସେ ଗାଁର ନାଁ ଭିକମପାଲି ଅଛେ ବର୍ତ୍ତମାନ ବି ସେ ଗାଁ 49 NH ତରେ ସେ ଗାଁଟା ଅଛେ ଆଜି ଆମେ ଆସିଛୁ ଭିକମପାଲି ପାଖର ପୂଜାରୀପାଲି ଗାଁକେ ଯେନ୍ଟା କପିଲାପୁର ଆଉ ପୂଜାରୀପାଲି ବୋଲିକରି ଇନ ଦୁଇଟା ଗାଁ ଅଛେ ଆଉ ଏଇ ଗାଁର ତଳଆଡ଼େ ମାନେ ଏଇ ସାଇଡ଼୍ରେ ନଦୀ ଘାଟ ଅଛେ ମହାନଦୀର ଖଣ୍ଡିଆ ଆଉ ଏଇଟା ସମ୍ବଲପୁରନୁ 100 km ଦୂରକେ ଆମେ ଆସିଛୁ ଯେନ୍ଠାନୁ ହୀରାକୁଦ ଯେତେବେଳେ ବନ୍ଧା ଆରମ୍ଭ ହେଲା ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ଯେନ୍ ପଏଣ୍ଟଟା ସେ ପଏଣ୍ଟରୁ ଏନ୍ତା ସିଧା ରାୟଗଡ଼ ଆଡ଼େ ଏଇଟା ରାୟଗଡ଼ ପାଖକେ ଲାଷ୍ଟ ବର୍ଡର୍ ହେ ଓଡ଼ିଶାର ଏଠାନୁ ଏତେ ଦୂର ତକ ହୀରାକୁଦ ବନ୍ଧର ପାଣିଟା ଭର୍ତ୍ତି ହେଇଛେ ବେଲେ ବୁଢ଼ୀ ଭିତରେ ଯେତେ ଗାଁ ଆମେ ସୁଟିଂ କରିକରି ଆପଣଙ୍କୁ ଦେଖାଇଥିଲୁ ସେ ତାର ଭିତରୁ ଏଇଟା ବି ଗୋଟେ ଏପିସୋଡ୍ ହେ ଯେନ୍ଥି ଆମେ ଆପଣଙ୍କୁ ବତାମୁ ପଦ୍ମାସିନୀ ମନ୍ଦିରର ଇତିହାସ ବିଷୟରେ ତ କପିଲାପୁର ପୂଜାରୀପାଲି ଗାଁ ଏବେ ବି ନ ଅଛେ ଆଉ ଏଠାନ ଭିକ୍ଷୁପାଲି ଯେନ୍ଟା ଇତିହାସରେ ଥିଲା ସେଟା ଏବେ ଭିକମପାଲି ହେଇଛେ ଯେନ୍ଟାକି NH ଉପରେ ଅଛେ ପଞ୍ଚଗାଁ ପାଖେ ସେଟା ଆପଣ ଆସିଲେ ଇନିକେ ଦେଖିପାରବେ ଆଉ ଜାଣିପାରବେ ତ ଆଜି ଆମେ ଯିମା ମନ୍ଦିରକେ ଆପଣଙ୍କୁ ମୁଇଁ ଦେଖାମି ପଦ୍ମାସିନୀ ମନ୍ଦିର ଐତିହାସିକ ପଦ୍ମାସିନୀ ମନ୍ଦିର ଚତୁର୍ଥ ପଞ୍ଚମ ଶତାବ୍ଦୀ ଈସା ପୂର୍ବରୁ ଆସୁଥିବା ଆମର ଗୌତମ ବୁଦ୍ଧଙ୍କର ଐତିହାସିକ ଜାଗା ସେ ତାର ବିଷୟରେ ମୁଇଁ ଆପଣଙ୍କୁ ଆଜି ଦେଖାମି ଇ ଜାଗାଟା ଯେନ୍ ଆପଣ ଦେଖୁଛନ୍ ଇଟା ପଦମପୁରର ଜମିନ
ଏ ଜମିନର ଉପରେ ଏବେ ହୀରାକୁଦର ବୁଡ଼ି ପାଣି ଭରି ଯାଇଛି। ଆଇ ତାର ଆଗାଡ଼େ ଯେନ୍ ଜଙ୍ଗଲ ଲେଖା ଦିଶୁଛେ ଟାପୁଟା, ସେଟା ଏ ପଦମପୁର ଗାଁ। ପଦମପୁର ସହର ନଗର ବି କହିପାରବେ। ତାର ଏରିଆ ଥିଲା 4 କିଲୋମିଟର, ଆଉ ଆମେ ଯାଉଛୁ ସେ ଟାପୁକେ। ଏ ଯେତ୍କି ଏରିଆ ଆପଣମାନେ ଦେଖିପାରୁଛନ୍, ଇଟା ସବୁ ଆମର ପଦମପୁର ଥିଲା। ଇ ପାଣି ଇଟା ଭରିଛେ, ଇଟା ବ୍ୟାକ୍ ୱାଟର୍ ପାଇଁ ମହାନଦୀର। ଆଉ ଇନୁ ଫଲସା ଫୁଲ ବି ଫୁଟିଲାନ, ଦେଖୁନ୍ ସୁନ୍ଦର ଦିଶୁଛେ। ଇ ବ୍ୟାକ୍ ୱାଟର୍ ପାଇଁ ଯେନ୍ ଭରି ଯାଇଛେ, ସେ ତାର ସେ ଆଡ଼େ ଡୁମରି ଲେଖା ଟିକେ ଅଛେ। ହେ ଡୁମରି ଯେନ୍ ଦିଶୁଛେ, ହେନ ମନ୍ଦିର ମାନେ ଦିଶୁଥିବା, ହେନୁ ଅଛେ ମନ୍ଦିର ମାନେ ଦେଖମା। ଆଉ ତାର ଆର ଫାଲକେ ମହାନଦୀଟା ଅଛେ। କି ସୁନ୍ଦର ଜାଗା, ମୁଇଁ ମୋର ଟ୍ରାଭେଲିଂ ଲାଇଫରେ ପହଲା କରି ଦେଖୁଛେଁ। ଇଟା ଯଦି ଏବେ ଏନ୍ତା ଲାଗୁଛେ, ଏତେ ଶୂନଶାନ ଲାଗୁଛେ ଯେ ମୋର କାନ ପାଖୁ ମାଛି ଗୋଟେ ପଲେଇଗଲା, ଯେ 10 ଚକିଆ ଟ୍ରକ୍ ଗୋଟେ ଗଲା ଲେଖେ ଘଁ କରୁଛେ, ବେଲେ ଯେତେବେଳେ ଏଇଟା 5ମ-6ଠ ଶତାବ୍ଦୀ ହେଇଥିଲା, ହେଇ ଟାଇମ୍ରେ ଇଠାନ ଯେତେବେଳେ ସେ ସଭ୍ୟତାଟା ରହିଥିଲା ପଦମପୁରଟା, ଗୋଟେ ବୌଦ୍ଧ ସଭ୍ୟତା, ବିକଶିତ ସଭ୍ୟତା, ବହୁତ ବଡ଼ ସହର ଲେଖେ ଜାଗା ଥିଲା, କେନ୍ତା ଲାଗିଥିବା। ପାଣି ଆପଣମାନେ ଦେଖୁଛନ୍, ଇଟା ମହାନଦୀର ବ୍ୟାକ୍ ୱାଟର୍ ପାଇଁନେ। ଇତାର ଆର ଫାଲେ ଡୁମରି ଲେଖେ ଗୋଟେ ଗଛ ମାନେ ଦିଶୁଥିବା ଆପଣଙ୍କୁ, ହେନୁ ଅଛେ ପଦ୍ମାସିନୀ ମନ୍ଦିର, ସମଲେଇ ମନ୍ଦିର। ଆଉ ତାର ଆର ଫାଲେ ଅଛେ ମହାନଦୀ, ଯେନ୍ଟାକି ପ୍ରବାହିତ ମହାନଦୀ ଏ ଛତିଶଗଡ଼ନୁ ଓଡ଼ିଶାକେ ଆସୁଛେ। ଆଉ ବର୍ତ୍ତମାନ ଯେନ୍ ମୁଇଁ ଠିଆ ହେଇଛେ ଜାଗାଟା, ଇଟା ଆଗରୁ ଛତିଶଗଡ଼ ଥିଲା, ଆଉ ଛତିଶଗଡ଼ ରାଜ୍ୟ ହେବାର ଆଗରୁ ଇଟା ମଧ୍ୟପ୍ରଦେଶ ଥିଲା। ତ ମୁଇଁ ଆପଣଙ୍କୁ ପୁରା କାହାଣୀ ବର୍ତ୍ତାମି, ଆପଣମାନେ ଦେଖୁଥାଉଁ। ପାନ୍ ଆପଣମାନେ ଦେଖୁଛନ୍, ଯେନ୍ ଆଡ଼େ ଖାଲ ଖାଲ ଥିଲା ସିଆଡ଼େ ପାନ୍ ମାନେ ଭରି ଯାଇଛେ। ଯେନ୍ଟା ଟିକେ ଟାପୁ ଟାପୁ ଅଛେ, ସେନର୍ ପାନ୍ ମାନେ ଶୁଖଲାନ, ବର୍ଷା ମାସେ ଇଟା ସବୁ ଭରି ଯାଏସି। ଇଟା ଏପ୍ରିଲ ମାସ ହେଇଗଲାନ ଏଛନି, ବେଲେ ଇ ପାନ୍ ମାନେ ଅଧା ଶୁଖିଗଲାନ। ଚାରିଆଡ଼େ ଆପଣ ଦେଖ୍ବେ ଇଟା ସବୁ ପାନ୍ ଅଛେ, ଆର୍ ଟିକେ ଟିକେ ଟାପୁ ଟାପୁ ଲାଗୁଥିବା। ଏଟା ବର୍ଷା ମାସେ ପାନ୍ ଭର୍ସି, ଯେତେବେଲେ ଗେଟ୍ ବନ୍ଦ କରାହେସି ବେଲେ ଭରି ଯାଏସି ସବୁ। ପଦମପୁରର ପୁରୁଣା ପଥର ମାନେ ଘୁଲି ଦେଖ, ମହାନଦୀର ଘୁଲି ଆମର ଡଙ୍ଗା ଆସିଗଲା, ଆଉ ଆମେ ଜିମା ଡଙ୍ଗା ଥି ଆର ପାଲକେ। ଜିମା ଆର ଫାଲ୍କେ, ସେ ପାନିର ଆର ଫାଲେ ଅଛେ ମନ୍ଦିର। ତ ଡଙ୍ଗା ଆସିକରି ଇନ ଲାଗ୍ବା, ଆମେ ଡଙ୍ଗାରେ ବସ୍ମା ଆଉ ଜିମା ଭିତର ଆଡ଼େ। ତାପରେ ମୁଇଁ ସିନ୍ ଦେଖାମି କେନ୍ତା ବ୍ୟୁଟିଫୁଲ ଲାଗ୍ବା, ହେନ୍ତା ବି ପବନ ଟିକେ ଟିକେ ମାରୁଛେ, ମସ୍ତ ଲାଗୁଛେ। ଆସିଗଲା, ଏବେ ଡଙ୍ଗାରେ ବିରାଜମାନ ହେମା ଆମେ, ଆଉ ଜିମା ଆର ଫାଲ୍କେ। ଆଉ ମୁଇଁ ଦେଖାମି ଆପଣମାନଙ୍କୁ ପଦ୍ମାସିନୀ ମନ୍ଦିର। ଆରେ ପାନ୍ ଭରି ଯାଇଛେ ଟିକେ, ଝୁରି ମରା ଡଙ୍ଗା ଏ ସାନ ଡଙ୍ଗା। ଆଉ ଦୁଇ ଜଣ ଆମେ ବସିକରି ଯିମୁ, ଆଉ ଆମର ଭାଇ ଆମକୁ ନେବେ। ଡଙ୍ଗା ସେଟିଂ କରାହଉଛେ, ଏନୁ ଲାଗ୍ବା ପଥରରେ, ଦେଖୁନ୍ କେନ୍ତା ସେଟିଂ ହେବା। ଏନୁ ଷ୍ଟାଣ୍ଡ ଲଗାଲା ଏଇଟା ତଲାଡ଼େ, ଦେଖୁନ୍ ପଥରରେ ଇଆଡ଼େ ସାଇଟ୍ ହଉଛେ। ଆସିଗଲା, ଏବେ ମୁଇଁ ଡଙ୍ଗାରେ ଚଢ଼ୁଛେ। ପୁରା ଡଙ୍ଗାଟେ ଆମେ ଡାକିଛୁ, ଆମର ଦାଦାଟେ ଆସିଛନ୍, ଆମକୁ ଆର ପାଲ୍କେ ନେଇଦେବେ। ଆଉ ତାପରେ ମନ୍ଦିର ଦେଖମା, ଆଉ ଫେର ଆମକୁ ସେମାନେ ଦିନିକି ପୂଜାରୀ ପାଲିକେ ରିଟର୍ନ ଫେର ଆଣିଦେବେ। ତ 2 ବଜି ଗଲାନ, ଜଲ୍ଦି ଯିମା, ଜଲ୍ଦି ଆଇମା, ଚାଲୁନ୍ ଯିମା। ମାନେ ମୁରାର ଭିଡ଼ିଓ ଦେଖିଥିଲେ, ବ୍ରଜରାଜନଗର ଚଣ୍ଡୀ ମନ୍ଦିରର ଭିଡ଼ିଓ ଦେଖିଥିଲେ, ଆମେ ଆପଣଙ୍କୁ ଡଙ୍ଗା ବିହାର ଦେଖେଇଥିଲୁ, ନୌକା ବିହାର। ଆଜି ଫେର ଥରେ ଆମେ ପଦ୍ମାସିନୀ ମନ୍ଦିର ଦେଖବାର ଲାଗି ଆସୁଛୁଁ। ଚନ୍ଦ୍ରାସିନୀ ଯେନ୍ ଅଛେ ଛତିଶଗଡ଼େ, ତାର ତଲ ଆଡ଼େ ସେଇ ପାଖେ 20 କିଲୋମିଟର ଭିତରେ ଅଛେ ପଦ୍ମାସିନୀ ମନ୍ଦିର। ଆଉ ଆଜି ଫେର ଥରେ ନୌକା ବିହାର ଆରମ୍ଭ ହେଇଗଲା। ଉତ୍ତରା ତାର ଲାଇଫ୍ ଥି ପହଲା କରି ନୌକା ବିହାରଟେ କରୁଛେ, ମୋବାଇଲ ବାହାର କରି କରି କ୍ୟାମେରା ଅନ୍ କରବାର ବ୍ୟବସ୍ଥା କରି ବସଲାନ। ଟିକେ ଟିକେ ଧୁକ୍ଧୁକି ଡର ଲାଗୁଛେ କି କେନ୍ତା, ଯେ ହସିଦେଲାନ ମୋର କଥା ଶୁଣିକରି, ଲାଗୁଛେ ଡର ଡର ପରେ ଲାଗୁଛେ। ବେଲେ
जब डुंगा में बसेगा और डुंगा टलटलाएगा तो धुकधुकी जाम हो जाएगा। एथिर लगी जब भी डुंगा पहला करी बसेगा तो जय मकर देवता की बोल के डुंगा में बसना। आ मोर भाषा जदि बुझी नहीं पारू थी बोले आमर ट्यूशन निके आब मोर पुतरा बुझावा। देख दृश्य केन्ता लगुचे आज आम महानदी में फेर थे नौका विहार करूँ। आउ बादल टिके टिके करला भावला जे खरा देउछे जोर सोर बेले बिचरा मैंने आसीछन समलपुर पद्मासिनी मंदिर देखवार लगी तो टिके छुएरा छुएरा करी देसी जे आराम से जीवे डोंगा बाही करी हेले दर्शन करी करी आसबे आमर पुरुणा इतिहास के टिके भल करी देखी करी आएबे आउ आमर दर्शक मानकु भी देखाबे बोली करी इंद्र देवता आ सूर्य देवतार मीटिंग हला। आउ सूर्य देवतार खरा के टिके इंद्र देवता बादल करी करी खापी देला। एहीपरि भाव जदि आपण मैंने डा बस चाहूंटे मत 2000 देव तापर मुई बसामी। पैन के टे खुलु खुलु करुचे छी देख तो महानदी पैन के लगुचे पतल पतल लगुचे पर पतल घंटा लगुचे। बादल पाक थी आज मौसम टा बढ़िया हला जहाँ भी हो धन्यवाद है। आउ आम डा अच्छी खंड के लगला न इड़े कादो अच्छे केन्ता करमा जे मुझ जूता पिन्हे छे पसीगली डा उपरे थीदेमी जूता के खुली कर कादो थी बुद बुद कर भितरे आम डाटा ढुके आम ने मोर पुतरा पैंट पटा ऊपर कर बसलान कादो थी ढुकमी बोलिक घुली छापकवा हेन जड्डा जड्डी जिया जी जेनटा थे डेणुआ डेणी कुतरी कुतरा धरवा अच्छन भेल वो घुली घुला लटकी छन कि डा तले देख तो डामर डमरा तो दिया है मुश्किल रे डा के आम भितर आड़े पार करूँ आसिक ठेकईलान कादो भितरे टिके ऊपर के जाई पार्ता हेले कादो भितरे हेले बुदबुदे बुदबुदा कर पलातूँ ऊपर के सियाड़े एक्सीडेंट होवार संभावना फिर भी हम लोग कोशिश कर रहा है ढूंसा के पला जाएगा घुसेगा डूंगा तोरा हो जाएगा से सब डूंगा को ला करके हमारे डूंगा के बाट में कुचेर दिया है वो हेपला देगा तो तोरा हो जाएगा। ठीक है देखून डोंगा नु बाहरी करी गोला बेल के कंता लक्ष्मीपाद हसी ये इटा डोंगा है आ इटा पूरा दृश्य सब डोंगा इन आसिक खापली हेचन आबे मुई देखे केन हिसाब है डोंगा नु उतरी करी जीवार के पड़सी विश्व देख मधुमय रे जीवन पाँच चिन्ह देखी देखी करी जीव वाला केन हिसाब जाऊछन मुझे टिके दर्शन कराऊ देख एक दुई तीन चार आड़े सब पाँच चिन्ह मान अच्छे मोर पात के काना देख मोर पुतरा भागी देलान सियाड़े पान सुखसी इटा बर्षा मसे पान रहसी कि मोर पुतरा भागुचे सियाड़े मंदिर पाक पाक हेलान इटा समलई मंदिर है जगन्नाथ मंदिर है समलई मंदिर टा केनटा ओ से खणी अच्छे कड़े कड़े लह हो देख इटा बुढ़ी भितर सब पदमपुर माखन देख गया तो कैसे करेंगा लेकिन देखाएंगा चिंता नहीं करो देखू तो देखाएंगा ठीक है थकू चाहे वो
ଭାଙ୍ଗିଦେଲାନ ସିଆଡ଼େ। ପଦ୍ମାସିନୀ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍, ସେ ପାଇନ୍ ଯେନ୍ ଆପଣ ଦେଖୁଛନ୍ ସେ ପାହାଡ଼ ତଲେ, ହେନୁ ଅଛେ ପୂଝାରୀ ପାଲି। ଆଉ ପାଇନ୍କେ ପାର ହେଇକରି ଇନ୍କେ ଆଇବାର୍କେ ପଡ଼୍ସି। ଆଉ ଇଆଡ଼େ ଯେନ୍ ଜାଗାଟା ପୁରା ଆପଣ ଏ ଫିଲ୍ଡଟା ଦେଖୁଛନ୍, ସିଆଡ଼େ ବି ପାଇନ୍ ଭରିଛେ ଟିକେ ଟିକେ ଦେଖୁଥିବେ। ଆଉ ଇଆଡ଼େ ଏଇଟା ମହାନଦୀର ମୁଖ୍ୟ ଧାରା ହେ। ଆଉ ଇ ଧାରାକେ ପାର ହେଲେ ଆର ଫାଲେ ପାହାଡ଼ ଯେନ୍ ଦିଶୁଛେ ହେଟା ଅମାଭନାର ପାହାଡ଼ ଯେନ୍ଟାକି ବରଗଡ଼ ଜିଲ୍ଲା ହେ। ଆଉ ସିଧା ଉପରକେ ଯଦି ଆପଣ ଯିବେ ବୋଲେ ସିଆଡ଼େ 19 ମୌଜା ଅଛେ। ଆଉ ତାର ଆର ଫାଲ୍କେ ରାୟଗଡ଼ର ଏରିଆ ଛତିଶଗଡ଼ ଅଛେ। ତ ଛତିଶଗଡ଼ର ସୀମାରେ ଲାଗିକରି ଅଛେ ଏଇଟା ପଦମପୁର। ଇ ପଦମପୁର ଗାଁଟା ଏବେ ଆଉ ନାଇଁନ, ହୀରାକୁଦ ବୁଡ଼ି ହେଲା ପରେ ଏଇଟା ବିଲୀନ ହେଇଯାଇଛେ। ଆଉ ଏଇଟା ସବୁ ମାଟି ହେଇଯାଇଛେ। ଇ ନଦୀର ଖଣି ଜାଗାଟା ଥିଲା ପଦମପୁର ସହର। ଆଉ ଏଇଟା 2500 ବର୍ଷ ପୁରୁଣା ଇତିହାସ ହେ। ଆଉ ସେ ଇତିହାସର ଗୋଟେ ବହୁତ ବଡ଼ ପ୍ରମାଣ ଏଇ ପଦ୍ମାସିନୀ ମନ୍ଦିର ହେ, ଯେନ୍ଟାକି ଆଜି ମୁଇଁ ଆପଣଙ୍କୁ ଦେଖାମି। କୁହାଯାଏସି ଯେ ଷଷ୍ଠ ଶତାବ୍ଦୀ ପଞ୍ଚମ ଶତାବ୍ଦୀରୁ ପଦ୍ମପୁର ସହରଟା ଇନ ଅଛେ। ଇତିହାସ କହେସି ତାର କଥା, ବୌଦ୍ଧ ସଂସ୍କୃତି ଆଉ ବୌଦ୍ଧ ସଭ୍ୟତାର କଥା। ଇନ ଇନ୍ଦ୍ରଭୂତି ରାଜା ଥିଲେ, ଆଉ ଇ ଜାଗାଟା ଥିଲା ସମ୍ବଲକ। ଇନ୍ଦ୍ରଭୂତି ରାଜାଙ୍କର ପୁତ୍ରଙ୍କର ନାଁ, ତାଙ୍କର ପୁଅ ଥିଲେ ପଦ୍ମସମ୍ଭବ, ଯାହାକି ଦ୍ୱିତୀୟ ବୁଦ୍ଧ କୁହାଯାଏସି, ଯେନ୍ଟା ତିବ୍ବତରେ ସେ ଯାଇକରି ପ୍ରଚାର କରିଥିଲେ। ଆଉ ସେନ ତାଙ୍କର ବେଶୀ ଖ୍ୟାତି ହେଇଥିଲା। ଆଉ ସେନ ତାଙ୍କର ଯେତେ ପ୍ରଚାରମାନେ ଅଛେ, ବହିମାନେ ଅଛେ, ସବୁ ମିଲ୍ସି। ତ କୁହାଯାଏସି ଉଡ଼ିଆନ୍ ବୋଲିକରି ଗୋଟେ ସହର ଥିଲା ଭାରତର। ସେ ଉଡ଼ିଆନ୍ର ଅର୍ଥ ହେଉଛେ ବର୍ତ୍ତମାନର ଓଡ଼ିଶା, ଯେନ୍ଟାକି ଆମର ସମ୍ବଲପୁର ହେ। ଆଉ ଇଟାର ପ୍ରମାଣ ହେଉଛେ ଏଇଟା, ଆପଣ ଯଦି ଶ୍ରୀପୁର ମହାସମୁଦ୍ର ଶ୍ରୀପୁରର ଇତିହାସ ଜାଣବେ, ତାର ସାଙ୍ଗେ ସମକାଳୀନ ଇତିହାସ ଇଟା ଥିଲା। ଇନ ଗୋଟେ ନଗର ସଭ୍ୟତା ଥିଲା, ବହୁତ ବଡ଼ ନଗର ସଭ୍ୟତା, ଗୋଟେ ଜମିଦାରୀ ଏରିଆ ଏଇଟା, ଗୋଟେ ଜମିଦାରର ଗାଁ ଥିଲା ଇତିହାସରେ। ଆଉ ଇଟାର ଇତିହାସକେ ଆପଣ ଯଦି ବୁଝିପାରବେ, ଖୁଜିବେ, ଜାଣବେ ସତ୍ ଇତିହାସ, ବୌଦ୍ଧକାଳୀନର ବୌଦ୍ଧ ସଭ୍ୟତାର ଇତିହାସ, ବେଲେ ଏଇଟା 2500-3000 ବର୍ଷର ଇତିହାସର ଜାଗା ମହାନଦୀର ଖଣି ପଦମପୁର। ଆଜି ଆମେ ଦେଖୁଛୁଁ ପଦ୍ମାସିନୀ ମନ୍ଦିର।